ସାଙ୍ଗମାନେ, ଚାଣକ୍ୟ ଜଣେ ମହାନ ଜ୍ଞାନୀ ବ୍ୟକ୍ତି ଥିଲେ। ସେ ଜଣେ ନୀତିକାର ମଧ୍ୟ ଥିଲେ। ସେ ତାଙ୍କ ନୀତିରେ ଅନେକ ଗୁଡ଼ିଏ କଥା ବର୍ଣ୍ଣନା କରିଦେଇ ଯାଇଛନ୍ତି। ଯେଉଁ ବ୍ୟକ୍ତି ସେହିସବୁ ନୀତିକୁ ପାଳନ କରିଥାଏ, ସେହି ବ୍ୟକ୍ତି କଠିନରୁ କଠିନ ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିଥାଏ। ସେ ତାଙ୍କ ନୀତିରେ କହିଛନ୍ତି ଯେ ଆପଣମାନେ ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ କୁକୁରଠାରୁ ଏହିସବୁ ଗୁଣ ତୁରନ୍ତ ଶିଖିଯିବା ଆବଶ୍ୟକ। ସାଙ୍ଗମାନେ, ସେ କହିଛନ୍ତି ଯେ କମ୍ରେ ସନ୍ତୁଷ୍ଟ ହେବା ଆବଶ୍ୟକ। ସାଙ୍ଗମାନେ, ଯଦି ଆପଣମାନେ କୁକୁରକୁ ଲକ୍ଷ୍ୟ କରିବେ, ତେବେ ଦେଖିବାକୁ ପାଇବେ କୁକୁରକୁ କେତେ ଜୋରରେ ଭୋକ ହେଉଥିଲେ ମଧ୍ୟ ସେ କେବେ ବି ପେଟ ଭର୍ତ୍ତି କରି ଖାଏ ନାହିଁ। ସେ ଅଳ୍ପ ଖାଦ୍ୟରେ ସନ୍ତୁଷ୍ଟ ହୋଇଯାଇଥାଏ। କୁକୁରର ଏହି ଗୁଣକୁ ମନୁଷ୍ୟକୁ ଆପଣାଇବା ପାଇଁ ପଡ଼ିବ। ମନୁଷ୍ୟ କଠିନ ପରିଶ୍ରମ କରି ଯାହା ବି କିଛି ଧନ ପ୍ରାପ୍ତି ହେଉଛି ସେଥିରେ ସେ ସନ୍ତୁଷ୍ଟ ହେବା ପାଇଁ ପଡ଼ିବ। ଅଧିକ ଧନ ଲୋଭରେ ଖରାପ କାମ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଅଧିକ ଲୋଭ କରୁଥିବା ବ୍ୟକ୍ତି ଦିନେ ନା ଦିନେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିଯାଇଥାଏ। ତାପରେ ସେ ତାଙ୍କ ନୀତିରେ କହିଛନ୍ତି, ସତର୍କ ରହିବାକୁ ପଡ଼ିବ। ସାଙ୍ଗମାନେ, କୁକୁର ଏମିତି ଏକ ଜୀବ ଯିଏକି କେତେ ଗାଢ଼ ନିଦ୍ରାରେ ଶୋଇଥିଲେ ମଧ୍ୟ ସବୁବେଳେ ସତର୍କ ରହିଥାଏ। କୁକୁରଟି ଗୋଟିଏ ଛୋଟିଆ ଶବ୍ଦ ଶୁଣିଲେ ମଧ୍ୟ ସେ ତୁରନ୍ତ ନିଦରୁ ଉଠିଯାଏ। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି, ମଣିଷକୁ କୁକୁରଠାରୁ ଏହି ଗୁଣ ଶିଖିନେବା ଆବଶ୍ୟକ। ମଣିଷକୁ ସବୁବେଳେ ସତର୍କ ରହିବା ପାଇଁ ପଡ଼ିବ। କାହା ଦାୟିତ୍ୱରେ ନିଜର ସବୁକିଛିକୁ ଛାଡ଼ିଦେଇ ନିଦରେ ଶୋଇବା କଥା ନୁହଁ, ସବୁବେଳେ ସତର୍କ ରହିବା ଆବଶ୍ୟକ। ସତର୍କ ରହୁଥିବା ବ୍ୟକ୍ତି କେବେ ବି ଧୋକା ଖାଏ ନାହିଁ ଏବଂ ଜୀବନରେ ସଫଳତା ହାସଲ କରିଥାଏ। ତାପରେ ସ୍ୱାମୀ ଭକ୍ତ। ସାଙ୍ଗମାନେ, କୁକୁରଟି ଗୋଟିଏ ଆଜ୍ଞାକାରୀ ପଶୁ। କୁକୁରକୁ ଯିଏ ଖାଇବାକୁ ଦିଏ ତାର ଲାଳନ ପାଳନ କରିଥାଏ। ସେ କେବେ ବି ତାର ଅମଙ୍ଗଳ ଚିନ୍ତା କରିନଥାଏ। ସେ କେବେ ବି ତାର ଅନିଷ୍ଟ ହେବାକୁ ଦିଏ ନାହିଁ। ସେହିପରି ମଣିଷକୁ ମଧ୍ୟ ସେ ଯେଉଁଠାରୁ କିଛି ଅର୍ଥ ଉପାର୍ଜନ କରୁଛି, ନିଜର ଜୀବିକା ନିର୍ବାହ କରୁଛି, ତା ପ୍ରତି କେବେ ବି ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହଁ। କାହିଁକି ନା ଧୋକା ଦେଉଥିବା ବ୍ୟକ୍ତି ଏ ସମାଜ ପାଇଁ କଳଙ୍କ ହୋଇଥାଏ। ସେ ତା ଜୀବନରେ କେବେ ବି ଶାନ୍ତି ରହିପାରେ ନାହିଁ କି ସଫଳତାକୁ ମଧ୍ୟ ହାସଲ କରିପାରେ ନାହିଁ। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି, ବୀରତ୍ୱ ପ୍ରକାଶ କରିବା। ସାଙ୍ଗମାନେ, କୁକୁର ଗୋଟିଏ ବୀରତ୍ୱ ପ୍ରକାଶ କରୁଥିବା ପ୍ରାଣୀ। କୁକୁର ସାମ୍ନାରେ କେତେ ବଡ଼ ବିପଦ ଆସିଲେ ମଧ୍ୟ ସେ ତାକୁ ସାମ୍ନା କରିଥାଏ, ସେ ତାକୁ ବୀରତ୍ୱର ସହିତ ସାମ୍ନା କରିଥାଏ। କୁକୁରଠାରୁ ଆମକୁ ଏହି ଗୁଣକୁ ଶିଖିବା ପାଇଁ ପଡ଼ିବ। କେତେ ବଡ଼ କଠିନ ପରିସ୍ଥିତି ଆମ ଆଗକୁ ଆସିଲେ ମଧ୍ୟ ଆମେ ତାହାକୁ ବୀରତ୍ୱର ସହିତ ସାମ୍ନା କରିବା ପାଇଁ ପଡ଼ିବ। ଯଦି ନିଜ ପରିବାର ଉପରେ କିଛି ବି ସଙ୍କଟ ଆସିଥାଏ, ତେବେ ବୀରତ୍ୱର ସହିତ ଆମକୁ ଆଗରେ ଛିଡ଼ା ହେବା ପାଇଁ ପଡ଼ିବ। ତେବେ ଦେଖିବେ ଦିନେ ଦିନେ ଏହିସବୁ ଗୁଣ ଆମମାନଙ୍କୁ ସଫଳତାର ପାଦସରେ ପହଞ୍ଚାଇ ଦେବ। ସାଙ୍ଗମାନେ, କୁକୁରର ଏହି ଚାରିଟି ଗୁଣକୁ ଆମମାନଙ୍କୁ ଶିଖିବା ପାଇଁ ପଡ଼ିବ, ତେବେ ହିଁ ଆମେ ଆମ ଜୀବନରେ କିଛି ନା କିଛି ସଫଳତା ହାସଲ କରିପାରିବା। ଆଶା କରି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ଚାରିଟି ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଏମିତି କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ଆଣିବି ଏହିପରି କିଛି ନଲେଜେବୁଲ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।